ଆଜି ହେଉଛି ପଣା ସଂକ୍ରାନ୍ତି। ମା ସରଳାଙ୍କ ପୀଠରେ ଝାମୁଯାତ୍ରା। ଦୀର୍ଘ 2 ବର୍ଷ ପରେ ଅର୍ଥାତ୍ କରୋନା କଟକଣା କୋହଳାଇବା ପରେ ଚଳିତ ବର୍ଷ ମହା ଆଡମ୍ବରରେ ଝାମୁଯାତ୍ରା ହେଉଛି। ଆଜି ସକାଳୁ ପୂର୍ବ ନିର୍ଦ୍ଧାରିତ ନୀତିକାନ୍ତି ଅନୁସାରେ ସୂର୍ଯ୍ୟପୂଜା, ଚଣ୍ଡିପାଠ, ବାଳଭୋଗ ଲାଗି କରାଯିବା ପରେ ନୂତନ ପାଞ୍ଜିକା ପାଠ କରାଯାଇଥାଏ। ଏହା ସହିତ ମାଙ୍କର ଚଳତି ପ୍ରତିମାଙ୍କୁ ଆଦିପୀଠ ବା ପୁରାତନ ମନ୍ଦିର ସ୍ଥଳ ନଣ୍ଡା ଦେଉଳକୁ ସେବାୟତମାନଙ୍କ ଦ୍ୱାରା ଏକ ସୁସଜ୍ଜିତ ବିମାନରେ ବସାଇ ବିରାଟ ପତୁଆରରେ ନିଆଯାଇଛି। ଝାମୁଯାତ୍ରାର ମାସକ ପୂର୍ବରୁ ରାଉଳ ସେବାୟତମାନେ ଗାଁ ଗାଁ ବୁଲି ପାଟୁଆ ନୃତ୍ୟ କରିବା ସହିତ ମାଙ୍କର ମହିମା ପ୍ରଚାର କରିଥାନ୍ତି। ଏଥିସହିତ ଝାମୁଯାତ୍ରା ଦିନ ମାଙ୍କ ସମ୍ମୁଖରେ ଅଗ୍ନିରେ ଚାଲି ଭକ୍ତି ପରାକାଷ୍ଠାର ପରୀକ୍ଷା ଦେଇଥାନ୍ତି ମାନସିକଧାରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଜଗତସିଂହପୁର ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସରୋଜ। ସରୋଜ, ଆଜି ମା ସାରଳାଙ୍କ ପୀଠରେ ଝାମୁଯାତ୍ରା। ଯେହେତୁ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ପାଳନ ହୋଇପାରିନଥିଲା, କିନ୍ତୁ ଏଥର ମହା ଆଡମ୍ବରରେ ଝାମୁଯାତ୍ରା ହେଉଛି। ଜାଣିବାକୁ ଚାହିଁବୁ କି ଆଜି ସ୍ୱତନ୍ତ୍ର ନୀତିକାନ୍ତି କ'ଣ ରହିଛି, କିଭଳି ପ୍ରସ୍ତୁତି କରାଯାଇଛି, ଭକ୍ତଙ୍କ ମଧ୍ୟରେ ଆମେ ତ ଆପଣ କେମିତି ଦେଖୁଛନ୍ତି ଭକ୍ତିମୟ ପରିବେଶ? ଦେଖନ୍ତୁ, ସ୍ୱାଗତିକା, ଆମେ ଅଛୁ ମା ସାରଳାଙ୍କ ପୀଠରେ। ଆଜି ମହା ପଣା ସଂକ୍ରାନ୍ତି ବା ମହାବିଷ୍ଣୁଙ୍କ ପଣା ସଂକ୍ରାନ୍ତି, ଆଜି ଝାମୁଯାତ୍ରା, ମାଙ୍କର ଆଜି ଝାମୁଯାତ୍ରା। ତେଣୁ ଏଇ 2 ବର୍ଷ ମହାମାରୀ କରୋନା ପାଇଁ ଝାମୁଯାତ୍ରା ବନ୍ଦ ଥିଲା, ତେଣୁ ଚଳିତ ବର୍ଷ ମହାମାରୀ କରୋନା କୋହଳ ହେବା ପରେ ଏବେ ଝାମୁଯାତ୍ରା ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତ ସକାଳୁ ଭକ୍ତମାନେ ଆସି ପହଞ୍ଚୁଛନ୍ତି ଏବଂ ମାଙ୍କ ଦର୍ଶନ କରୁଛନ୍ତି। ତ ଆଜି ଯେଉଁ ରହିଛି ଯେ ଝାମୁଯାତ୍ରା, ତାର କ'ଣ ବିଶେଷତ୍ୱ ରହିଛି? ଆମ ସାଙ୍ଗରେ ପୂଜକ ଅଛନ୍ତି, ତାକୁ ସିଧାସଳଖ ପଚାରି ବୁଝିବା କ'ଣ ବିଶେଷତ୍ୱ ରହିଛି ଆଜିର ଦିନରେ। ଜୟ ମା ସାରଳା, ଓଡ଼ିଆ ନବବର୍ଷର ଶୁଭେଚ୍ଛା ଅଭିନନ୍ଦନ। ଆଜି ମା ସାରଳାଙ୍କ ପବିତ୍ର ଝାମୁଯାତ୍ରା। ଦୀର୍ଘ 2 ବର୍ଷ ହେଲା ଯେଉଁ କରୋନା କଟକଣା ଚାଲିଥିଲା, ଝାମୁଯାତ୍ରା ହେଉଥିଲା କିନ୍ତୁ ଭକ୍ତ ନଥିଲେ। ଯାହା ହଉ, ଆଜି ମା ସାରଳାଙ୍କ ଇଚ୍ଛା, ପାଗ ବି ବହୁତ କୋହଲା ପାଗ କରିଛି। ମା ସାରଳାଙ୍କର ପହଡ଼ ଖୋଲା 5ଟାରେ ହୋଇଛି, ଆଉ ବର୍ତ୍ତମାନ ମାଙ୍କର ଚଣ୍ଡୀ ପୂଜା ହେଇକିରି ଗୋଟାଏ ବେଳେ ମାଙ୍କର ଝାମୁଯାତ୍ରା କରାଯିବ। ଦୀର୍ଘ 1 ମାସ ଧରି ଯେଉଁ 10 ଘଣ୍ଟା ପୂଜା ଚାଲିଥିଲା, ଆଜି ତାର ସମାପନ ଘଟିବ। ଘଣ୍ଟ ଘଣ୍ଟା କାହାଳୀରେ ମାଙ୍କ ଚଳନ୍ତି ପ୍ରତିମା, ଏଠୁ ମା ସାରଳା ନିଜେ ମାଙ୍କ ଜନ୍ମସ୍ଥାନ 1/2 କିଲୋମିଟର ଭକ୍ତଙ୍କ ସହିତ ଘଣ୍ଟ ଘଣ୍ଟା କାହାଳୀ ଏବଂ 10 ଘଣ୍ଟା ସହିତ ମା ନିଜେ ବିଜେ କରିବେ। ଆଜି ଯାହା ହଉ ବହୁତ କୋହଲା, ମାନେ ପାଗ ବି ଥଣ୍ଡା ରହିଛି। ଭକ୍ତମାନେ ଭୋର 5ଟାରୁ ଗହଳି ଲାଗିଛି। ମନ୍ଦିର ପ୍ରଶାସନ ଏବଂ ପୁଲିସ ପ୍ରଶାସନ ସାହାଯ୍ୟ, ମିଡ଼ିଆ ଭାଇମାନେ ବହୁତ ଶୃଙ୍ଖଳାରେ ଭକ୍ତମାନେ ଦର୍ଶନ କରିଛନ୍ତି। ତେଣୁକରି ମାଙ୍କୁ ଆମେ ଡାକୁଛୁ, ଭକ୍ତମାନଙ୍କ ସମସ୍ତ ମଙ୍ଗଳ ହଉ, ଏ କରୋନା କଟକଣା ଦୂର ହଉ, ଏମିତି ଭକ୍ତମାନେ ଆସନ୍ତୁ। ଜୟ ମା ସାରଳା, ଜୟ ମା ସାରଳା, ଜୟ ମା ସାରଳା। ବହୁତ ଶାନ୍ତି ଲାଗୁଛି, ମା ବହୁତ ପ୍ରତ୍ୟକ୍ଷ, ଯାହା ମାଗିଲେ ମା ଦିଅନ୍ତି। କଣ ବିଶ୍ୱାସ କରିଛନ୍ତି ମାଙ୍କ ଉପରେ ଆଜି? ମାନେ ମନର ଶାନ୍ତି ଆଉ ସମସ୍ତଙ୍କୁ ଭଲରେ ରଖୁଛି, ଦର୍ଶନ କରୁଛନ୍ତି ଭଲରେ, ବହୁତ ଭଲରେ, ବହୁତ ଭଲରେ। ଦର୍ଶନ ସକାଳୁ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି, ଏବର୍ଷ ମାଙ୍କର 2 ବର୍ଷ ହେଲା ବନ୍ଦ ହୋଇଥିଲା। ଏବର୍ଷ ଯେଉଁ ପ୍ରକାର ଝାମୁଯାତ୍ରା ପ୍ରଶାସନ ବହୁତ ତସ୍ତିରି ବଢ଼ିଆ ଆରେଞ୍ଜମେଣ୍ଟ କରାଯାଇଛି। ଏସ୍ପି ଘନମାନ ଆସିକରି କଲେକ୍ଟର ସମସ୍ତେ ପ୍ରଶାସନ ତରଫରୁ ଭଲ ଆରେଞ୍ଜମେଣ୍ଟ କରାଯାଇଛି। ଶୃଙ୍ଖଳା ଗାଡ଼ି ପାର୍କିଂ 2 ସାଇଡ଼ରେ 3 ସାଇଡ଼ରେ କରାଯାଇଛି ଏବଂ ଲୋକମାନଙ୍କୁ ଭଳିଆ ଛଡ଼ାଯାଉଛି। ଭଲ ଆରେଞ୍ଜମେଣ୍ଟ ସବୁ ହେଇଛି, ଭଲ ଦର୍ଶନ କରେ, ବହୁତ ଭକ୍ତମାନେ ମାଙ୍କ ଦର୍ଶନ କରୁଛନ୍ତି। ଆମେ ସିଧାସଳଖ ଦେଖିବା କିଭଳି ଭାବରେ ଯେହେତୁ 2 ବର୍ଷ ପରେ ମାଙ୍କର ଦର୍ଶନ କରୁଛନ୍ତି ଭକ୍ତ, ସେଥିପାଇଁ ଭକ୍ତ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ଏବଂ ଭାବବିହଳ ମଧ୍ୟ ହୋଇପାରୁଛନ୍ତି। ତା ସହିତ ଆଜି ସ୍ୱତନ୍ତ୍ର ମଧ୍ୟ ମାଙ୍କର ରୀତିନୀତି ମଧ୍ୟ ମନ୍ଦିରରେ ରହିଛି। ପ୍ରବଳ ଭିଡ଼ ଆଜି ମନ୍ଦିରରେ ପରିଲକ୍ଷିତ ହୋଇଛି, ଆମେ ମଧ୍ୟ ସରୋଜ ଯେମିତି ଚିତ୍ର ଦେଖିପାରୁଛୁ। ଧନ୍ୟବାଦ ସରୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ।